Welcome electrical warriors. ଖାଇ ପିଇ ମସ୍ତରେ ରୁହନ୍ତୁ। ଇଲେକ୍ଟ୍ରିକାଲ ଉପରେ କୌଣସି ବି ଟପିକ୍ରେ କିଛି ବି ପ୍ରୋବ୍ଲେମ୍ ଆସୁଛି ତ ଜାଣିବାର ଅଛି, ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେବି ଓଡ଼ିଆରେ। ଟେନସନ୍ लेने का नहीं। ତ ଚାଲନ୍ତୁ, ଆଜି ଜାଣିବା ଗୋଟେ ନୂଆ ଟପିକ୍ ବିଷୟରେ, ଯାହାର ନାଁ ହେଉଛି ୟୁସିଟି ବା ୟୁନିଟ୍ କଣ୍ଟ୍ରୋଲ ଟ୍ରାନ୍ସଫର୍ମର ବିଷୟରେ। ଇଲେକ୍ଟ୍ରିକାଲ ଫିଲ୍ଡରେ ଅନେକ ଲୋକ ୟୁସିଟି ନେମ୍ ଶୁଣିଥିବେ, କିନ୍ତୁ ଏହାର କାମ କ'ଣ ସବୁବେଳେ କ୍ଲିୟର ନଥାନ୍ତି। ଆଜି ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା। ପ୍ରଥମେ ଜାଣିବା ୟୁସିଟି କ'ଣ। ୟୁସିଟିର ଫୁଲ୍ ଫର୍ମ ହେଲା ୟୁନିଟି କଣ୍ଟ୍ରୋଲ ଟ୍ରାନ୍ସଫର୍ମର। ଏହା ଗୋଟେ ଟ୍ରାନ୍ସଫର୍ମର, ଯେଉଁଟାକି କଣ୍ଟ୍ରୋଲ ସାର୍କିଟକୁ ରିକ୍ୱାର୍ଡ଼ ଭୋଲ୍ଟେଜ୍ ସପ୍ଲାଏ କରିଥାଏ। ଠିକ୍ ଅଛି? ମାନେ ହାଇ ଭୋଲ୍ଟେଜକୁ କଣ୍ଟ୍ରୋଲ ଇକ୍ୱିପମେଣ୍ଟ ପାଇଁ ସୁଇଟେବଲ୍ ଭୋଲ୍ଟେଜରେ କନଭର୍ଟ କରେ। ଉଦାହରଣ ସ୍ୱରୂପ, କଣ୍ଟ୍ରୋଲ ପ୍ୟାନେଲରେ relay, induction lamp, PLC, breaker, control circuit system ଥାଏ। ଏସବୁ ଡାଇରେକ୍ଟ ହାଇ ଭୋଲ୍ଟେଜରେ ଚାଲେ ନାହିଁ, ସେଥିପାଇଁ ୟୁସିଟି ୟୁଜ୍ ହୁଏ। ତ ଏବେ ଆସନ୍ତୁ, ୟୁସିଟିର ମୁଖ୍ୟ କାମ ଦେଖିବା। ପ୍ରଥମ କାମ ହେଲା ଭୋଲ୍ଟେଜ୍ କନଭର୍ସନ୍। ୟୁସିଟି ହାଇ ଭୋଲ୍ଟେଜକୁ, ମାନେ 230 ଭୋଲ୍ଟ କିମ୍ବା 110 ଭୋଲ୍ଟ କିମ୍ବା 24 ଭୋଲ୍ଟରେ କନଭର୍ଟ କରିପାରେ। ଦ୍ୱିତୀୟ କାମ ହେଉଛି control circuit supply. Relay, control panel, breaker operation ପାଇଁ ପାୱାର ଦେଇଥାଏ। ତୃତୀୟ କାମ ହେଉଛି safety. Direct high voltage use ନକରି କଣ୍ଟ୍ରୋଲ ସିଷ୍ଟମକୁ ସେଫ୍ ରଖେ। ଏବେ ଜାଣିବା ୟୁସିଟି ସହ ରିଲେଟେଡ୍ କିଛି ଇକ୍ୱିପମେଣ୍ଟ ଦେଖିବା। ଠିକ୍ ଅଛି? ସିଟି, କରେଣ୍ଟ ଟ୍ରାନ୍ସଫର୍ମର, ଏହା କରେଣ୍ଟ ମେଜର କରେ। ପିଟି, ଭୋଲ୍ଟେଜ୍ ଟ୍ରାନ୍ସଫର୍ମର, ଯେଉଁଟାକି ଭୋଲ୍ଟେଜ୍ ମେଜରମେଣ୍ଟ ପାଇଁ ୟୁଜ୍ ହୁଏ। ରିଲେ, ଫଲ୍ଟ ଡିଟେକ୍ଟ କରି ପ୍ରୋଟେକ୍ସନ୍ ଦେଇଥାଏ। ସାର୍କିଟ୍ ବ୍ରେକର, ଫଲ୍ଟ ହେଲେ ଲାଇନ୍ ଟ୍ରିପ୍ କରିଥାଏ। ଠିକ୍ ଅଛି? ତ ଇଲେକ୍ଟ୍ରିକାଲ ୱାରିୟର୍ସ, ଭଲସେ ବୁଝନ୍ତୁ ଆଉ ନିଜର କାମରେ ୟୁଟିଲାଇଜ୍ କରନ୍ତୁ। ଠିକ୍ ଅଛି? ଏହା ଥିଲା ୟୁସିଟିର ବେସିକ୍ ନଲେଜ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ମୋଟିଭେସନ୍ ଥିଲେ ମୁଁ ଆହୁରି ଆଗକୁ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହିଲି, ଧନ୍ୟବାଦ।